ଜିଲ୍ଲାରେ ଚାନ୍ଦବାଲି ପାଣିପାଗ ବିଭାଗର ନୂତନ କାର୍ଯ୍ୟାଳୟ। 20 ବର୍ଷ ହେବ ଭଡ଼ା ଘରେ ଚାଲିଛି କାର୍ଯ୍ୟାଳୟ। ଜମି ଅଧିଗ୍ରହଣକୁ 4 ବର୍ଷ ବିତିଲା ପରେ ବି ହେଉନି କାର୍ଯ୍ୟାଦେଶ। ଚାନ୍ଦବାଲି ସହର ବିଷୁବ ରେଖାର 22 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ରହୁଥିବାରୁ ବଙ୍ଗୋପସାଗରରେ ଯେତେବେଳେ ବାତ୍ୟା ହୁଏ ତାହା ଚାନ୍ଦବାଲି ଦେଇ ଅତିକ୍ରମ କରେ। ଏହାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଚାନ୍ଦବାଲିରେ ପ୍ରଥମେ ପ୍ରତିଷ୍ଠା କରିଥିଲେ ପାଣିପାଗ ବିଭାଗ କାର୍ଯ୍ୟାଳୟ। ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଚାନ୍ଦବାଲି ଥାନା ପରେ ଜଳସମ୍ପଦ ବିଭାଗରେ ପାଣିପାଗ ବିଭାଗ ଚାଲିବା ପରେ ଏବେ 20 ବର୍ଷ ହେବ ଭଡ଼ା ଘରେ କାର୍ଯ୍ୟାଳୟ ଚାଲିଛି। ଏଥିନେଇ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଜୋରଦାର ଦାବି ପରେ ସିମୁଳିଆରେ 1 ଏକର 50 ପରିମିତ ସ୍ଥାନରେ ପାଣିପାଗ ବିଭାଗ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 2017ରେ ପାଣିପାଗ ବିଭାଗର ନୂତନ କାର୍ଯ୍ୟାଳୟ ପାଇଁ 30 କୋଟି ଅନୁଦାନ ଆସିବା ପରେ ମଧ୍ୟ ତାହା ଏବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଚାନ୍ଦବାଲି ପାଣିପାଗ କେନ୍ଦ୍ର ପାଇଁ କେନ୍ଦ୍ର ସରକାର ଏବଂ ପାଣିପାଗ ବିଭାଗ 110 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରୁଛି ଏବଂ ସେଥିପାଇଁ ମଧ୍ୟ ଜମି ଅଧିଗ୍ରହଣ ସରିଛି। ପାଣିପାଗ କେନ୍ଦ୍ରର ଆବଶ୍ୟକତା ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଅନୁଭବ ପୂର୍ବକ ଏ ଅଞ୍ଚଳ ପାଇଁ ତା'ର ଯେଉଁ ଆବଶ୍ୟକତାଟାକୁ ହୃଦୟଙ୍ଗମ ପୂର୍ବକ ଯେ ଶୀଘ୍ର ଏ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଲେ ଏ କାର୍ଯ୍ୟ ଅଚିରେ ସମାପନ ହୋଇପାରନ୍ତା। ଓଡ଼ିଶାରେ ପ୍ରଥମ ହେଉଛି ଆମ ଚାନ୍ଦବାଲ ହୋଇଥିଲା 1872 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଏଠି ପାଣିପାଗ ଗୋଟେ ଅଫିସ୍ ହୋଇନାହିଁ। ଆଜି ଦିନରେ ଏ ପାଣିପାଗ କାର୍ଯ୍ୟାଳୟଟି ପ୍ରଥମେ ଥାନାରେ, ତାପରେ କୋର୍ଟ ପ୍ରେମିସେସ୍ରେ, ତାପରେ ଇରିଗେସନ୍ କାର୍ଯ୍ୟାଳୟରେ ବିଭିନ୍ନ ସମୟରେ ଭଡ଼ାରେ ଚାଲିବା ପରେ ଏଇ ସ୍ଥାନରେ 2002ଠୁ ଚାଲିଛି। 2017ରୁ ଜମି ଅଧିଗ୍ରହଣ ସରିଲାଣି। 1.5 ଏକର ଜାଗା IMD ନାଁରେ ଆଲଟେଡ଼୍ ହୋଇଛି, କିନ୍ତୁ କୌଣସି ନା କୌଣସି ସରକାରୀ ସ୍ତରରେ ଉଦାସୀନତା ଯୋଗୁଁ ଆଜି ଏ କାମ ବନ୍ଦ ରହିଛି। ଓଡ଼ିଶାରେ ପାଣିପାଗ ବିଭାଗ କାର୍ଯ୍ୟାଳୟ ପ୍ରଥମେ ଚାନ୍ଦବାଲିରେ ଅବସ୍ଥାପିତ ହୋଇଥିଲେ ମଧ୍ୟ ଗୋପାଳପୁର, ବାଲେଶ୍ୱର ଆଦି ସ୍ଥାନରେ ବାତ୍ୟା ସମ୍ପର୍କରେ ଉନ୍ନତମାନର ଡପ୍ଲର ଓ ରାଡର ପ୍ରତିଷ୍ଠା ହୋଇସାରିଛି। ହେଲେ ଚାନ୍ଦବାଲିରେ ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଭିତ୍ତିଭୂମି ରହିଛି, ହେଲେ ଆଗେଇ ପାରୁନି କାର୍ଯ୍ୟାଦେଶ। ଉପକୂଳ ଓଡ଼ିଶାରେ ଏହି ପାଣିପାଗ ବିଭାଗ କାର୍ଯ୍ୟାଳୟ ପାଇଁ ସରକାର ସ୍ଥିର କରିଛନ୍ତି 1.5 ଏକର ପରିମିତ ଜାଗା, ହେଲେ ଏଯାଏ ଆରମ୍ଭ ହୋଇପାରିଲାନି କାର୍ଯ୍ୟାଦେଶ। ସବୁପରେ କେଉଁଠି ରହୁଛି ଅଟକିଛି ଫାଇଲ, ତାହାକୁ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ କ୍ଷୁବ୍ଧ ପ୍ରକାଶ ପାଇଛି। ସବୁପରେ ଏହି ସ୍ଥାନରେ ତୁରନ୍ତ ମେଟ୍ରୋଲୋଜି ବିଭାଗ କାର୍ଯ୍ୟାଳୟ କରିବା ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି। ଚାନ୍ଦଲ ଭାଗରେ ସେଠି ଅର୍ଘସ ନ୍ୟୁଜ୍।